ଷଣ୍ଢ ମୁଣ୍ଡରେ ବଢୁଛି ତିନୋଟି ସିଂହ, ବିଶ୍ୱାସ ନହେଲେ ବି ସତ, ଯାହାର ଚିତ୍ର ହେଉଛି ଭାଇରାଲ। ସୋସିଆଲ ମିଡିଆରେ ଆମେ ଅନେକ ଚିତ୍ର ଦେଖିଥାଉ, କିଛି ଆମକୁ ହସର ଖୁରାକ ଯୋଗାଉଥିବା ବେଳେ କିଛି ଆମକୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କ ଚିତ୍ର ଦେଖାଯାଇଥାଏ, କିନ୍ତୁ ଏବେ ଏକ ଅଜବ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ କଥାଟା ସତ ଯେ ଚିତ୍ରରେ ଦେଖିବାକୁ ମିଳିଛି ଷଣ୍ଢ ମୁଣ୍ଡରେ ରହିଛି ତିନୋଟି ସିଂହ, ଯାହାର ଚିତ୍ର ଏବେ ବେଶ ଭାଇରାଲ ହେଉଛି। ସାଧାରଣତଃ ଗାଈ, ବଳଦ, ଷଣ୍ଢ, ଛେଳି ଏଭଳି ପଶୁମାନଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ସିଂହ ରହିଥାଏ, ଯାହା ସାହାଯ୍ୟରେ ସେମାନେ ନିଜକୁ ରକ୍ଷା କରିଥାନ୍ତି। ହେଲେ ଏମିତି ଏକ ଚିତ୍ର ଷଣ୍ଢର ମୁଣ୍ଡରେ ତିନୋଟି ସିଂହ ବଢ଼ୁଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପକାଇଛି। ଚିତ୍ରଟିକୁ ଜଣେ ୟୁଜର୍ସ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଏହି ଚିତ୍ରରେ ଷଣ୍ଢଟି ବୁଲୁଥିବାର ଦେଖିବାକୁ ମିଳିଛି, ଆଉ ଷଣ୍ଢଟି ଏପଟ ସେପଟ ଚାହୁଁଥିବା ବେଳେ ଯାହାର ମୁଣ୍ଡରେ ତିନୋଟି ଲମ୍ବା ଲମ୍ବା ସିଂହ ମଧ୍ୟ ରହିଛି। ଏହି ଚିତ୍ରକୁ ଲକ୍ଷ ଲକ୍ଷ ଲୋକ ଏପର୍ଯ୍ୟନ୍ତ ଦେଖିସାରିଲେଣି। ଏହି ଚିତ୍ର ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଏହାକୁ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କିଛି ଲୋକ ବିଶ୍ୱାସ କରିପାରୁନଥିବା ବେଳେ କିଛି ଲୋକ ଏହାକୁ ଜେନେଟିକ୍ ପରିବର୍ତ୍ତନ ପାଇଁ ହୋଇଥିବା କହିଛନ୍ତି। ତେବେ ଷଣ୍ଢଟି କେଉଁଠାକାର ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଏହାର ପ୍ରଜାତି କ'ଣ ଏ ବିଷୟରେ ମଧ୍ୟ କୌଣସି ତଥ୍ୟ ମିଳିପାରିନାହିଁ, ଯାହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।